My name is Deepak Kumar Sahu, having enrollment number 2300262291, EPC serial number 16. ପିଲାମାନେ ଆଜି ତୁମ ନବମ ଶ୍ରେଣୀ ଭୂଗୋଳ ଓ ଅର୍ଥନୀତି ବିଷୟର ପ୍ରଥମ ଅଧ୍ୟାୟ ଦ୍ୱିତୀୟ ପାଠ ଭାରତର ପ୍ରାକୃତିକ ବିଭାଗ ଉପରେ ଆମେ ଆଜି ଆଲୋଚନା କରିବା। ଭାରତକୁ ମୁଖ୍ୟତଃ 6ଟି ଭୌତିକ ବିଭାଗରେ ବିଭାଜନ କରାଯାଇଛି। କ'ଣ ସେଇ 6ଟି? ଦେଖ, ଉତ୍ତରସ୍ଥ ପର୍ବତମାଳା, ଉତ୍ତରସ୍ଥ ବିଶାଳ ସମତଳ ଭୂମି, ଉପଦ୍ୱୀପୀୟ ମାଳଭୂମି, ଭାରତୀୟ ବିଶାଳ ମରୁଭୂମି ଅଞ୍ଚଳ, ଉପକୂଳବର୍ତ୍ତୀ ସମତଳ ଭୂମି ଏବଂ ଦ୍ୱୀପପୁଞ୍ଜ। ଠିକ୍ ହେଲା, 6ଟି। ଭାରତକୁ ମୁଖ୍ୟତଃ 6ଟି ଭୌତିକ ବିଭାଗରେ ବିଭାଜନ କରାଯାଇଅଛି। ସେଇ 6ଟିକୁ ଆଉଥରେ ଦେଖ କହି ରଖୁଛି। କ'ଣ କ'ଣ? ନା ଉତ୍ତରସ୍ଥ ପର୍ବତମାଳା, ଉତ୍ତରସ୍ଥ ବିଶାଳ ସମତଳ ଭୂମି, ଉପଦ୍ୱୀପୀୟ ମାଳଭୂମି, ଭାରତୀୟ ବିଶାଳ ମରୁଭୂମି ଅଞ୍ଚଳ, ଉପକୂଳବର୍ତ୍ତୀ ସମତଳ ଭୂମି ଏବଂ ଦ୍ୱୀପପୁଞ୍ଜ। ଏହିସବୁକୁ ବର୍ତ୍ତମାନ ଆମେ କ'ଣ କରିବା? ନା ଭାରତର ଭୌତିକ ମାନଚିତ୍ରରେ ଆମେ ଦେଖିବା। ଠିକ୍ ଅଛି, ଦେଖ ତୁମର ବାମପଟି ଭାରତର ଏକ ଭୌତିକ ମାନଚିତ୍ର। ଏଠି 2ଟି ମାନଚିତ୍ର ଅଛି ନା। ଦେଖ, ତମ ବାମପଟି ଭାରତର ଏକ ଭୌତିକ ମାନଚିତ୍ର ଦେଖାହେଉଛି। ଦେଖ, ପ୍ରତ୍ୟେକ ମାନଚିତ୍ରରେ କ'ଣ ନା ଗୋଟେ ଦିଗ ଜାଣିବାର ଏକ ସଂକେତ ରହିଛି। ଏଇ ମାନଚିତ୍ରରେ ବି ଠିକ୍ ସେଇଭଳି ଦିଗ ଜାଣିବାର ସଂକେତ ରହିଛି। ଏଇଠି ଦେଖ ଏଇ ଅଞ୍ଚଳ ଅଛି ନା। ଏଇଠି କ'ଣ ଅଛି? ଇଷ୍ଟ, ୱେଷ୍ଟ, ନର୍ଥ, ସାଉଥ ଏମିତି ଲେଖା ହେଇଛି ନା, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ହଁ, ଦେଖ ଆମେ ସମସ୍ତେ ଜାଣିଛନ୍ତି ଯେ ବେ ଅଫ୍ ବେଙ୍ଗଲ, ଏଇଟା ଯେଉଁ ଦେଖୁଛନ୍ତି ବେ ଅଫ୍ ବେଙ୍ଗଲ, ଯାହାକି ଭାରତର ପୂର୍ବରେ ଅବସ୍ଥିତ। ଏପଟେ ଦେଖ ଅଛି ଆରବିଆନ୍ ସି, କେଉଁଠି ଅଛି? ଭାରତର ପଶ୍ଚିମରେ। ଭାରତର ଉତ୍ତରରେ ଏଠି ଜାମ୍ମୁ କାଶ୍ମୀର ଅଛି ଏବଂ ଭାରତର ଦକ୍ଷିଣରେ କ'ଣ ଅଛି? ଆମର ଭାରତ ମହାସାଗର ଅଛି। ଠିକ୍ ଅଛି, ତାହେଲେ ଆମେ ଭାରତର ଭାରତର ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ 4 ଦିଗରେ କ'ଣ ରହିଛି ସେ ବିଷୟରେ ଆମେ ଟିକେ କିଛି ଆଲୋଚନା କଲେ। ଏବେ ଆମେ ଆମ ଯେଉଁ ବିଷୟ ପଢ଼ୁଛନ୍ତି ନା, ଭାରତର ଭୌତିକ ବିଭାଗ ଯେଉଁ ପଢ଼ୁଛନ୍ତି ସେଇ ବିଷୟରେ ଆମେ ଟିକେ ଜାଣିବା, ଧ୍ୟାନ ଦେବା ଟିକେ। ଯେତେବେଳେ ମୁଁ ତୁମକୁ କହୁଥିଲି କିଛି ସମୟ ପୂର୍ବରୁ ଯେ ଭାରତର ଯେଉଁ ଆମର କ'ଣ ରହିଛି ପ୍ରାକୃତିକ ବିଭାଗ ଯେଉଁ ରହିଛି ତାକୁ 6 ଭାଗ କରାହେଇଛି। ସେଇ ଭିତରେ ତୁମେ ଦେଖ ଏଠି ଆମର କ'ଣ ହେଇଛି ନା, ଏଇ ଅଞ୍ଚଳକୁ ଦେଖ, ଏଇଠି ଦେଖ, ଏଇ ଅଞ୍ଚଳକୁ ଏଇଠି ଦେଖ ନା, ଗୋଟେ ଯେଉଁ ପ୍ରକାର ରଙ୍ଗ ଦିଆହେଇଛି। ଦେଖ, ଏଇତିକ ଅଞ୍ଚଳ ଗୋଟେ ପ୍ରକାର ରଙ୍ଗ ଦିଆହେଇଛି ହେଲା। ତ ଏଇଠି ଆମର କ'ଣ ହେଇଛି? ନେପାଳ ରହିଯାଇଛି। ନେପାଳ ଗୋଟେ କ'ଣ ଆମର ପଡ଼ୋଶୀ, ଗୋଟେ ପଡ଼ୋଶୀ ଦେଶ ନେପାଳ ରହିଯାଇଛି। ତ ଏଇତିକ ଅଞ୍ଚଳ ଯେଉଁ ଆମେ କହିଲେ, ଏଇ ଅଞ୍ଚଳକୁ କୁହାଯାଏ କ'ଣ? ଉତ୍ତରସ୍ଥ ପର୍ବତମାଳା। ଠିକ୍ ଅଛି, ଭାରତର ଉତ୍ତର ଦିଗରେ ଥିବା ପାର୍ବତ୍ୟାଞ୍ଚଳ ହେଉଛି ଇଏ। ତ ଏଇ ପର୍ବତକୁ କ'ଣ କୁହାଯାଏ? ହିମାଳୟ ପର୍ବତ କୁହାଯାଏ। ତେଣୁ ଇଏ ହେଉଛି ହିମାଳୟ ପାର୍ବତ୍ୟାଞ୍ଚଳ। ଠିକ୍ ଅଛି, ତାପରେ ତାର ଦକ୍ଷିଣ ଭାଗକୁ ଦେଖ, ଆମେ ଯଦି ଦେଖିବା ଏଇତିକ ଅଞ୍ଚଳ କଥା କହୁଛ। ଏଇତିକ ଅଞ୍ଚଳକୁ ଆମେ କ'ଣ କହିବା? ଏଇତିକ ଅଞ୍ଚଳ ହେଉଛି ସମତଳ ଅଞ୍ଚଳ। ଏଇତିକ ଅଞ୍ଚଳ ସମତଳ ଅଞ୍ଚଳ, ଇଏ ଉତ୍ତରରେ ଅଛି, ତେଣୁ ଆକୁ କୁହାଯାଉଛି ଉତ୍ତରସ୍ଥ ସମତଳ ଭୂମି। ଉତ୍ତରସ୍ଥ ସମତଳ ଭୂମି। ତାପରେ ଏଇପଟେ ଦେଖ, ଏଇପଟେ ସାଇଡ଼୍ରେ ଯେଉଁ ଦେଖିପାରୁଛ ନା, ମୁଁ ଯେଉଁ ତୁମକୁ ଦେଖ କଲର୍ କରୁଛି, ଯେଉଁ ଦେଖିପାରୁଛ ଏଇତିକ କେଉଁଠୁ? ଇଏ ହେଉଛି ଆମର କ'ଣ? ପଶ୍ଚିମବଙ୍ଗ ଠାରୁ ଆରମ୍ଭ କରିକି ଏପଟେ ଆମ ତାମିଲନାଡ଼ୁ ପର୍ଯ୍ୟନ୍ତ, ଠିକ୍ ସେପଟେ ଗୁଜୁରାଟରୁ ଆରମ୍ଭ କରିକି ଆମକୁ କ'ଣ କେରଳ ପର୍ଯ୍ୟନ୍ତ ଯେଉଁ ଅଞ୍ଚଳକୁ ତୁମେ ଦେଖିବାକୁ ପାଉଛ। ଦେଖ, ଏଇ ଅଞ୍ଚଳ ହେଉଛି କ'ଣ? ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ। କି ଅଞ୍ଚଳକୁ କୁହାଯାଏ? ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ। ଠିକ୍ ସେହିପରି ଏଇଠି ଦେଖ, ଏଇତିକ ଅଞ୍ଚଳ ଗୋଟେ କଲର୍ ଦିଆହେଇଛି ନା, ଥର୍ ଡେଜର୍ଟ ଲେଖା ହେଇଛି। ଇଏ ହେଉଛି ମରୁଭୂମି ଅଞ୍ଚଳ। ୟାକୁ ଭାରତର କେଉଁ ଦିଗରେ ଅଛି? ପଶ୍ଚିମ ଦିଗରେ, ତେଣୁ ୟାକୁ କୁହାଯାଏ ପଶ୍ଚିମସ୍ଥ ମରୁ ଅଞ୍ଚଳ। ବୁଝିପାରିଲ? ଏବେ ଦେଖ ଆମେ ତାର ଆରପଟି ମାନଚିତ୍ରକୁ ଆମେ ଯଦି ଦେଖିବା, ଆମର ଯଦି କେଉଁପଟି ବାମପଟି ମାନଚିତ୍ରକୁ ଦେଖିବା, ଯେ ଆମେ ଦେଖିଲେ ଯେ ଭାରତର ଯେଉଁ ଦକ୍ଷିଣ ଭାଗ ଯେଉଁ ଏଇତିକ କହିଲେ, ଯେଉଁ ଭାରତର ଯେଉଁ ଦକ୍ଷିଣ ଅଞ୍ଚଳଟି ଦେଖ, ତାର ପୂର୍ବରେ ବଙ୍ଗୋପସାଗର, ପଶ୍ଚିମରେ ଆରବ ସାଗର ଏବଂ ଦକ୍ଷିଣରେ କ'ଣ ଅଛି? ଭାରତ ମହାସାଗର ଅଛି। ତ ଇଏ ଏପରି ଏକ ସ୍ଥଳ ଭାଗ ଯାହାର 3 ପଟେ କ'ଣ ରହିଛି? ଜଳର ଭାଗ ରହିଛି। ତେଣୁ ଗୋଟିଏ ସ୍ଥଳ ଭାଗର ଯଦି 3 ପାର୍ଶ୍ୱରେ ଜଳଭାଗ ଥାଏ ତାହେଲେ ତାକୁ ଉପଦ୍ୱୀପ ବୋଲି କୁହାଯାଏ। ତ ଏଇ ଯେଉଁ ଅଞ୍ଚଳ, ଯାହାକି ତୁମ ଗୋଟେ ତ୍ରିଭୁଜାକୃତି ବିଶିଷ୍ଟ ଦେଖିବାକୁ ମିଳୁଛି ନା, ଏହି
এই ଅଞ୍ଚଳକୁ କ'ଣ କୁହାଯାଏ ନା ଉପଦ୍ୱୀପୀୟ ଉପଦ୍ୱୀପୀୟ ମାଳ ଅଞ୍ଚଳ ଉପଦ୍ୱୀପୀୟ ମାଳ ଅଞ୍ଚଳ ଯାହାକୁ ପେନିନସୁଲାର ପ୍ଲେଟୁ ରିଜନ୍ ବୋଲି ଲେଖା ହେଇଛି। ଠିକ୍ ଅଛି। ଦେଖ ଆଉ ଗୋଟେ ଜିନିଷ ଆମର ରହିଗଲା ଯେଉଁଟା ହେଉଛି ଏଇଠି ଦେଖ ପିଲାମାନେ ଏଇଠି ଅଛି ଆମର କ'ଣ ଅଛି ଏଠି ଲାକ୍ଷା ଦ୍ୱୀପପୁଞ୍ଜ ରହିଛି। ଏଇଠି ଦେଖ ଏଇଠି ଅଞ୍ଚଳ କ'ଣ ରହିଛି ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ରହିଛି ନା। ଠିକ୍ ଅଛି। ଏଇ ଦୁଇଟା ଦ୍ୱୀପପୁଞ୍ଜ ଦ୍ୱୀପ ସମୂହ ହଁ ନା ଦ୍ୱୀପପୁଞ୍ଜ ବା ଦ୍ୱୀପ ସମୂହ। ତାହେଲେ ଆଜି ଆମେ ଭାରତର ଯେଉଁ 6ଟି ମୁଖ୍ୟତଃ ପ୍ରାକୃତିକ ବିଭାଗ ଅଛି ସେଇ ବିଷୟରେ ଆମେ ଟିକେ ଦେଖିଲେ ଆଲୋଚନା କଲେ ହଁ ନା ନାଇଁ। ଏବେ ଚାଲ ଆମେ ଉତ୍ତରସ୍ଥ ସମତଳ ଅଞ୍ଚଳ ଉତ୍ତରସ୍ଥ ପାର୍ବତ୍ୟାଞ୍ଚଳ ବିଷୟରେ ଆମେ କିଛି ଆଲୋଚନା କରିବା। ଠିକ୍ ଅଛି। ଉତ୍ତରସ୍ଥ ପର୍ବତମାଳା ଭାରତର ଭୌତିକ ମାନଚିତ୍ରକୁ ଦେଖିଲେ ଆମେ ଦେଖିବାକୁ ପାଇଲେ ଯେ କ'ଣ ନା ଅନେକ ଗୁଡ଼ିଏ ପର୍ବତ ଶ୍ରେଣୀ ଆମ ଦେଶ ଭାରତର ଉତ୍ତର ସୀମାରେ ଲମ୍ବି ରହିଛି। ଏହାର ପଶ୍ଚିମରେ ପାମିର ମାଳଭୂମି ଠାରୁ ପୂର୍ବ ଦିଗରେ ଭାରତ ଓ ମିଆଁମାର ସୀମା ପର୍ଯ୍ୟନ୍ତ ପ୍ରାୟ ଅବିଚ୍ଛିନ୍ନ ଭାବରେ ବିସ୍ତାର ଲାଭ କରିଛି। ଏହାର ଆକାର ଏକ ଚାପ ସଦୃଶ ଏବଂ ଦୈର୍ଘ୍ୟ ପ୍ରାୟ 3600 କିଲୋମିଟର। ଉକ୍ତ ପର୍ବତମାଳାର ପ୍ରସ୍ଥ ସ୍ଥଳ ବିଶେଷରେ ଅରୁଣାଚଳ ପ୍ରଦେଶରେ 150 କିଲୋମିଟରରୁ ଏବଂ କାଶ୍ମୀରରେ 400 କିଲୋମିଟର ହୋଇଥାଏ। ପାମିର ମାଳଭୂମି ଠାରୁ କାଶ୍ମୀର ଅନ୍ତର୍ଗତ ସିନ୍ଧୁ ନଦୀ ପର୍ଯ୍ୟନ୍ତ ଲମ୍ବିଥିବା ପର୍ବତମାଳାକୁ କାରାକୋରମ ପର୍ବତ ଶ୍ରେଣୀ ବୋଲି କୁହାଯାଉଛି। ତାହେଲେ କାରାକୋରମ ପର୍ବତ ଶ୍ରେଣୀ କାହାକୁ କୁହାଯାଏ ନା ପାମିର ମାଳଭୂମି ଠାରୁ କାଶ୍ମୀର ଅନ୍ତର୍ଗତ ସିନ୍ଧୁ ନଦୀ ପର୍ଯ୍ୟନ୍ତ ଲମ୍ବିଥିବା ପର୍ବତମାଳାକୁ କାରାକୋରମ ପର୍ବତ ଶ୍ରେଣୀ କୁହାଯାଏ। ଏବଂ ସିନ୍ଧୁ ନଦୀ ଓ ବ୍ରହ୍ମପୁତ୍ର ନଦୀ ମଧ୍ୟରେ ଲମ୍ବିଥିବା ପର୍ବତମାଳାକୁ ହିମାଳୟ ପର୍ବତ ଶ୍ରେଣୀ ବୋଲି କୁହାଯାଏ। ତ ଏବେ ଆମେ ଗୋଟେ ନୂଆ ଶବ୍ଦ ଶୁଣିଲେ ହିମାଳୟ। ତ ହିମାଳୟ କ'ଣ ନା ହିମ ଅର୍ଥ କ'ଣ ବରଫ ଏବଂ ଆଳୟର ଅର୍ଥ ହେଉଛି ଘର। ତେଣୁ ହିମାଳୟ ହେଉଛି ବରଫର ଘର। ଦେଖ କାରାକୋରମ କିଛି ସମୟ ପୂର୍ବରୁ ଆମେ କହୁଥିଲେ ନା କାରାକୋରମ ପର୍ବତ ଶ୍ରେଣୀରେ ପୃଥିବୀର ସୁଦୀର୍ଘ ହିମବାହ ଗୁଡ଼ିକ ମଧ୍ୟରୁ କେତେ ଗୁଡ଼ିଏ ହିମବାହ ପ୍ରବାହିତ ହେଉଛି। ତ ହିମବାହ ଏଠି ଆମ ପାଇଁ ଗୋଟେ ନୂଆ କଥା ଆସିଲା ଯେ ହିମବାହ କହିଲେ କ'ଣ ନା ହିମବାହ ହେଉଛି ଗତିଶୀଳ ବରଫ ରାଶିକୁ ହିମବାହ ବୋଲି କୁହାଯାଏ। ଠିକ୍ ଅଛି। ତ ଆମେ କାରାକୋରମ ପର୍ବତ ଶ୍ରେଣୀରେ ଯେଉଁ ପୃଥିବୀର ସୁଦୀର୍ଘ ହିମବାହ ଗୁଡ଼ିକ ରହିଛି ତା ମଧ୍ୟରୁ ଗୋଟିଏ ହେଉଛି ବାଲ୍ଟୋରା ଏବଂ ଆଉ ଗୋଟେ ହେଉଛି ସିଆଚିନ୍। ଏ ଦୁଇଟି ହିମବାହର ନାମ ମୁଁ କହିଲି ତୁମକୁ। ସିଆଚିନ୍ ହିମବାହର ଦୈର୍ଘ୍ୟ ପାଖାପାଖି କେତେ ନା 75 କିଲୋମିଟର। ପୃଥିବୀର ଦ୍ୱିତୀୟ ସର୍ବୋଚ୍ଚ ଶୃଙ୍ଗ ନା ତୁମେ ଜାଣିଛ? ପୃଥିବୀର ଦ୍ୱିତୀୟ ସର୍ବୋଚ୍ଚ ଶୃଙ୍ଗ ହେଉଛି ଗଡ଼ୱିନ୍ ଅଷ୍ଟିନ୍ ବା ଯାହାକୁ କେଟୁ ବୋଲି କୁହାଯାଏ। ଏହା କାରାକୋରମ ପର୍ବତ ଶ୍ରେଣୀରେ ଅବସ୍ଥିତ। ପିଲାମାନେ ଆମେ ଆଜି ଆହୁରି ତ ଅନେକ ଗୁଡ଼ିଏ ଉତ୍ତରସ୍ଥ ପର୍ବତ ଅଞ୍ଚଳରେ ଆହୁରି ଅନେକ ଗୁଡ଼ିଏ କଥା ରହିଛି। ଠିକ୍ ଅଛି। ଆମେ ଆଜି ତ ସମୟ ହୋଇଗଲାଣି। ପରବର୍ତ୍ତୀ ଶ୍ରେଣୀରେ ଆମେ କେବେ ଆଲୋଚନା କରିବା ସେ ବିଷୟରେ। ଠିକ୍ ଅଛି। ଥ୍ୟାଙ୍କ ୟୁ।